ଆଣିଦେବି। ଏବେ ତ ନାନୀ କଥା ସବୁ ନେଇଥା। ହେଲେ ବାପା ମୁଁ କଣ କରିବି? ତୁ କଣ କରିବୁ ମାନେ? ତୁ ଝିଅ ପିଲାଟା, ତୁ ଘର କାମ ସବୁ କର। ଏବେ ତୋ ମାକୁ ଏବେ ସାହାଯ୍ୟ କର। ବାପା ମୁଁ ପାଠ ପଢିବି, ଚାକିରି କରିବି, ମୋ ସ୍ୱପ୍ନ ସହ ତମ ଦୁଇ ଜଣଙ୍କ ସ୍ୱପ୍ନ ପୂରା କରିବି। ପୁଣି ତୁ ମୋ ସ୍ୱପ୍ନ ପୂରା କରିବୁ, ତାହେଲେ ମୋ ପୁଅ କଣ କରିବ? ତୁ ଝିଅ ପିଲାଟା ଘର କାମ ସବୁ କର। ଆର ମାସ ତ ବାହାଘର ଅଛି। ତୁ ଏବେ ପାଠ ପଢା ଛାଡି ଘର କାମ ସବୁ ଶିଖ। ମା ଆମ ସ୍କୁଲରେ ଭାଷଣ ପ୍ରତିଯୋଗିତା ଅଛି, ମୁଁ ସେଥିରେ ଭାଗ ନେବାକୁ ଚାହୁଁଛି। ତତେ ପରା ବାପା ମନା କରିଛନ୍ତି ସ୍କୁଲ ଯିବାକୁ? ଗଲେ ବାପା ରାଗିବେ। ମା ଦେଖ ମୁଁ ଏ କଣ ଆଣିଛି। ତୁ ଏସବୁ କୋଉଠୁ ଆଣିଲୁ? ଆମ ସ୍କୁଲର ଭାଷଣ ପ୍ରତିଯୋଗିତାରେ ମୁଁ ପ୍ରଥମ ହୋଇ ଏହି ସବୁ ପ୍ରାଇଜ ପାଇଛି। ଆରେ ତୁ ଏତେ ସବୁ ଖାତା କଲମ କୁଆଡୁ ଆଣିଲୁ? ହଉ ଯଦି ଆଣିଛୁ ଦେ ପୁଅକୁ ଦେ। ହେଲେ ବାପା ମୁଁ ପାଠ ପଢିବି, ଚାକିରି କରିବି, ତମ ନାଁ ରଖିବି। ତତେ ମନା କଲି ନା ତୋର ପାଠ ପଢିବା କଣ ଦରକାର? ତୁ ଘର କାମ ସବୁ କର। ଆର ମାସକୁ ତ ବାହାଘର ଅଛି, ପାଠ ପଢା ଛାଡେ ଆଉ ଘର କାମ ସବୁ ଶିଖ। ବାପା ବାପା ମା ମା ତୁ କହ ମା, ମୋର କଣ ଝିଅ ହୋଇ ଜନ୍ମ ହେବାଟା ପାପ? ମୁଁ ଝିଅ ବୋଲି କଣ ନିଜ ଇଚ୍ଛାରେ ପାଠ ପଢି ପାରିବିନି? ଝିଅ ଜନ୍ମ କଣ ଚୁଲି ମୁଣ୍ଡକୁ? ମୋ କଥା କାହିଁକି କେହି ଶୁଣିନାହାନ୍ତି? ମୁଁ ପାଠ ପଢିବାକୁ ଚାହେଁ, ପାଠ ପଢି ଚାକିରି କରିବି, ବାପା ମାଙ୍କ ନାଁ ରଖିବି, ମାଙ୍କ ନାଁ ରଖିବି। ମୁଁ ବାହା ହେବାକୁ ଚାହୁଁନି, ଜୀବନ ଦେଇଦେବି ପଛେ ମୁଁ ବାହା ହେବିନି। ଏ ମାରେ ତୁ କଣ କଲୁ? ଦୌଡ଼ି ଆସ ଦେଖିବ। କଣ ହେଲା ଏତେ ଜୋର ପାଟି କାଇଁ କରୁଛ? କୁହାଯାଏ ଦୁହିତା ଦୁଇ କୂଳକୁ ହିତା। କେବଳ ଗୋଟେ ପୁରୁଷ ପାଠ ପଢିଲେ କେବଳ ଗୋଟେ ପୁରୁଷ ହିଁ ଶିକ୍ଷିତ ହେବ, ହେଲେ ଗୋଟେ ନାରୀ ପଢିଲେ ପୁରା ପରିବାରଟା ଶିକ୍ଷିତ ହବ। ଗୋଟେ ଶିଶୁର ଭବିଷ୍ୟତ କେବଳ ଗୋଟେ ନାରୀର କର୍ମ ଉପରେ ନିର୍ଭର କରେ। ଗୋଟେ ନାରୀ ପଢିଲେ ସେ ଶିଶୁର ଭବିଷ୍ୟତଟା ଭଲ ଭାବରେ ଭଲ ଥିବ। ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରି କେହି ଝିଅମାନଙ୍କୁ ବୋଝ ଭାବି ତାଙ୍କର ବିବାହ କରନ୍ତୁ ନାହିଁ। ନାରୀକୁ ଦିଅ ଜ୍ଞାନ, ତେବେ ରହିବ ଭାରତର ମାନ। ଧନ୍ୟବାଦ। ଯାହା ହଉ ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ଆମର ବନ୍ଧୁ